ମାଟି ତଳେ ଉଦ୍ଧାର ହେଲା ମୃତଦେହ। ଯାଜପୁର ଥାନା ଅନ୍ତର୍ଗତ ବୈଦରାଜପୁର ଗ୍ରାମ ନିକଟସ୍ଥ ଏକ ବାଉଁଶବାଡ଼ିରୁ ମାଟି ଖୋଳି ଶବ ଉଦ୍ଧାର କରିଛି ପୋଲିସ। ସୂଚନା ଅନୁସାରେ ସ୍ୱର୍ଗରଥ ଗାଡ଼ିରେ ଶବକୁ ଅଣାଯାଇ ତରବରିଆ ଭାବରେ ଦୁଇ ଜଣ ଯୁବକ ମୃତଦେହକୁ ପୋତି ପଳାଇଥିଲେ। ଗ୍ରାମବାସୀ ଏହା ଦେଖି କାଳେ କିଏ ହତ୍ୟା କରି ପୋତିଥିବାର ଅନୁମାନ କରି ଜିଲ୍ଲା ପ୍ରଶାସନ ଏବଂ ପୋଲିସକୁ ଖବର ଦେଇଥିଲେ। ଅରୁଣ କୁମାର ମହାଳିକ ହେଲା କ'ଣ, ଦୁଇଟା ଅଢ଼େଇଟା ଖଣ୍ଡ ସମୟରେ ଗୋଟେ ସ୍ୱର୍ଗରଥ ଏଠିକି ଆସିକି ଲାଗିଲା। ଲାଗିଲା ପରେ ଦେଖା ହେଲା ଦୁଇ ଜଣ ବାଇକ୍ରେ କି ଆସିଥିଲେ, ଗୋଟେ ବଡି ଏଠି ଟିକେ ପୋତି ଦେଇକି ପଳାଇଥିଲେ। ଗାଁ ଲୋକଙ୍କର ସନ୍ଦେହ ହେଲା ଏଠି କ'ଣ କେଉଁ ବଡି କ'ଣ ପାଇଁ ଆଣିକି ପୋତିଲେ। ଆମେ ସେଟାକୁ ପ୍ରଶାସନକୁ ଜଣାଇଥିଲୁ। ପ୍ରଶାସନ ସାଙ୍ଗେ ସାଙ୍ଗେ ପୋଲିସ ଆମର ଯିଏ ଥାନା ଆଇସି ଅଛନ୍ତି ଚକ୍ରଧର ବାବୁ ସେ ଆସିକି ପହଞ୍ଚିଲେ। ଯାହା ହଉ ଆମକୁ ଅନେକ କୋପଟି ଗଲେ, ସିଏ ବି ନିଜେ ଉପସ୍ଥିତ ରହିଲେ। ତାଙ୍କ ପ୍ରେଜେଣ୍ଟରେ ଏଠି ଆଜ୍ଞା ଖୋଳା ହେଲା, ମିଡ଼ିଆ ମାନେ ଥିଲେ, ଦେଖାଗଲା ଯେ ନା ବଡି ଆକ୍ଚୁଆଲି ମେଡ଼ିକାଲରେ ଥିଲା, ପୋଷ୍ଟମର୍ଟମ ବଡି, ଏଥିରେ କିଛି ସନ୍ଦେହ ନାହିଁ। ଆଉ ଗାଁ ଲୋକଙ୍କର ଏଠି ଗୋଟେ ରହୁଛି ଯେ ଏଠି ବଡିଟା ପୋତା ନ ହଉ, ଯେହେତୁ କରୋନା ସମୟ ସେଇଟା ଯେଉଁଠି ଆମର କରାହେଉଛି ବାରୁଣୀ ପଡ଼ିଆ ଅଛି ସେଇଠି ସେଇଟା ଡିସପୋଜ କରାଯାଉ। ଆଉ ଚକ୍ରଧର ସାର୍ ଆମକୁ ଆଶ୍ୱାସନା ଦେଲେ, ସେ କାମ ସେ କରିଦେଉଛନ୍ତି। ଯାହା ହଉ ମାନସ ଚକ୍ରଧର ଯିଏ ଅଛନ୍ତି ଆମର ଆଇସି, ତାଙ୍କୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆମମାନଙ୍କୁ ଅନେକ ସାହାଯ୍ୟ କଲେ, ନିଜେ ବି ପ୍ରେଜେଣ୍ଟ ରହିଲେ, ଆଉ ଗାଁ ଲୋକଙ୍କୁ ସନ୍ତୁଷ୍ଟ କଲେ। ଏହି କହି ଧନ୍ୟବାଦ। ଘଟଣାସ୍ଥଳରେ ଯାଜପୁର ପୋଲିସ ପହଞ୍ଚି ଶବକୁ ମାଟି ଖୋଳି ଉଦ୍ଧାର କରିଥିଲା। ମୃତଦେହ ପୋଷ୍ଟମର୍ଟମ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ବାରୁଣୀ ଶ୍ମଶାନ ଘାଟରେ ଶବଦାହ କରାଯିବ ବୋଲି ଯାଜପୁର ଥାନା ଭାରପ୍ରାପ୍ତ ଅଧିକାରୀ ମାନସ ରଞ୍ଜନ ଚକ୍ର ସୂଚନା ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର। Thank you.